ଜୟ ଜଗନ୍ନାଥ, ମୁଁ ସଙ୍ଗୀତା। ଏନ୍ଜୟ ସ୍ପାଇସ୍ ରେସିପି ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଆଜି ବନେଇବା କଦଳୀ ଚୋପାରେ ପତୁଆ। ପ୍ରଥମେ ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା, କଦଳୀ ଚୋପା, ଟମାଟୋକୁ ମୁଁ ଫାଷ୍ଟ ବାଟି ନେଉଛି। ଏମିତି ଗୋଟେ ପେଷ୍ଟ ବନେଇ ନେବା। କଢ଼େଇ ଗରମ ହେଲା ପରେ ସେଥିରେ ମୁଁ 2 ଚାମଚ ତେଲ ନେଉଛି। ଗୋଟା ଜିରା, କଞ୍ଚା ଲଙ୍କା, କଟା ପିଆଜକୁ ନେଇ କିଛି ସମୟ ଭାଜି ନେଉଛି। ତାପରେ କଟା ହୋଇ ରହିଥିବା ଆଳୁକୁ ଦେଉଛି। ହଳଦୀ, ଲୁଣ ପକାଇ ଆଳୁକୁ 1 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। 1 ମିନିଟ୍ ପରେ ଆମେ ବାଟି କରି ରଖିଥିବା କଦଳୀ ଚୋପାର ପେଷ୍ଟକୁ ଏଥିରେ ଦେଇଦେବା। ମୁଁ ଏଥିରେ କିଛି ପାଣି ମିଶାଇ ଦେଇଦେଉଛି ସେ ପେଷ୍ଟର ପାଣିଟାକୁ। ତାପରେ ଆମେ ମିଡ଼ିୟମ୍ ଆଞ୍ଚରେ ଛାଡ଼ିଦେବା କିଛି ସମୟ କୁକ୍ ହେବା ପାଇଁ। ଏବେ 5ରୁ 7 ମିନିଟ୍ ହେଇସାରିଲାଣି। ଆମର ଆଳୁ ମଧ୍ୟ ଭଲ କରି ସିଝି ସାରିଲାଣି। ଦେଖନ୍ତୁ, ଏମିତି ଭାବେ ହେଲା ପରେ ଆମେ ଏମିତି ଟିକେ ଭଲ ଭାବେ ଘାଣ୍ଟି ନେବା। ଏବେ ସେ ସମ୍ପୂର୍ଣ୍ଣ ଆମର ପତୁଆ ରେଡ଼ି ହେଇଯାଇଛି। ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେବା। ମାତ୍ର 10 ମିନିଟ୍ରେ ବନାନ୍ତୁ କଦଳୀ ଚୋପାରେ ପ୍ରସ୍ତୁତ ପତୁଆ।